ଦେଖନ୍ତୁ ତାଙ୍କର ହୋର୍ଡିଂ ବିଷୟରେ, ତାଙ୍କର ସେ ବହୁତ ବଡ ସେଲିବ୍ରିଟି, ବହୁତ ବଡ ସେଲିବ୍ରିଟି, ଆହୁରି ବି ଭଲ ଭଲ କାମ କରନ୍ତୁ, କିନ୍ତୁ ମୋର କ୍ୱେଶ୍ଚିନ୍ ମାର୍କ ମୋ ଭାଇର ଘର କାହିଁ ଭାଙ୍ଗିଲା? ଆଉ ତାଙ୍କୁ ଏଇ ଯୋଉ ଆଡ୍, ତାଙ୍କର ଯୋଉ ଯୋଉ ଭଲ ଇଏ ହେଇଛି, ଏଇଟା ଆପଣ କହିପାରିବେ ବାବୁସାନଙ୍କର ଇନ୍ଫ୍ଲୁଏନ୍ସ ରେ ନ ମିଳିଥିବ? ଆପଣ କମ୍ପେୟାର କରିବେ ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର, ଅବଭିୟସଲି ବାବୁସାନ ମହାନ୍ତି ଇଜ୍ ଅ ସୁପରଷ୍ଟାର, ତା ସହିତ ରହିକି ଇନ୍ଫ୍ଲୁଏନ୍ସ ରେ କାମ ନ ମିଳିଥିବ, ହୋର୍ଡିଂ ନ ମିଳିଥିବ ବୋଲି ଆପଣ କହିପାରିବେ? ସେ ଯେତେ ବଡ ସେଲିବ୍ରିଟି ହେଇଥାନ୍ତୁ, ମୋ ଭାଇର ଘର କାହିଁ ଭାଙ୍ଗିଲି? ଏତେ ସେନ୍ସିବଲ, ଏତେ ଭଲ ଟ୍ୟାଲେଣ୍ଟେଡ ସେଲିବ୍ରିଟି ନାଇଁ ଆପଣଙ୍କ କଥାରେ ମୁଁ କହୁଛି, ଶୁଣନ୍ତୁ ଆପଣଙ୍କ କଥାରେ ମୋର ଆନ୍ସର ଅଛି। ଯଦି ଜଣେ ସେଲିବ୍ରିଟି ସେମ୍ ଫିଲ୍ଡର ଆଉ ତାଙ୍କ ପାଖରେ ପଇସା ଅଛି, ଯଦି ମୁଁ ଯଦି ମୋ ଗୋଟେ ସେଲିବ୍ରିଟି ମୋର ସାମ୍ନାରେ ଗୋଟେ ସେଲିବ୍ରିଟି ଅଛି, ମୁଁ ଯାଇକି ରେଷ୍ଟୁରାଣ୍ଟରେ ଜଜ୍ କରିବି, ମୁଁ ଆଉ କାହା ପଇସାରେ ମୋ ସାଙ୍ଗମାନଙ୍କୁ ନେଇ କହିବିନି? ଯଦି ତା ପାଖରେ ପଇସା ଥିଲା ତ ସିଏ ମୋ ଭାଇର ବ୍ୟାଙ୍କ ବାଲାନ୍ସ ରୁ କାହିଁ ପଇସା କଟୁଥିଲା? ନା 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 ନା, ଏଇଟା ଆମ ଘରର ସଂସ୍କାର ନୁହଁ। ଆମେ ଆମ ଘରର ସଂସ୍କାର ମୁମ୍ବାଇ ରହୁ କି ଦୁବାଇ ରହୁ କି ଯୋଉଠି ବି ରହୁ, ଯେତେ ଜଣ ଆସିଲେ ଆମେ ପେଟ ଚିନିକି ଖାଇବାକୁ ଦେଉ। ମୋର ପଏଣ୍ଟ ହେଲା, ସବୁବେଳେ ଗୋଟେ ଥର ନୁହଁ ଯେ ପ୍ରକୃତରେ ସାଙ୍ଗମାନେ ଆସିଲା, ସବୁବେଳେ ଆମେ ଆପଣ ତାଙ୍କ ନିଷ୍ଠାରେ ଦେଖିପାରିବେ, ସବୁବେଳେ ଦେଖିପାରିବେ ସେ ସବୁବେଳେ ତା ସାଙ୍ଗମାନେ ହ୍ୟାଙ୍ଗ ଆଉଟ୍ କରେ। ବଟ୍ ପଏଣ୍ଟ ହେଲା, ଥରେ ଯଦି ମୋ ଭାଇ ଖାଇବାକୁ ଦେଲା, ସବୁବେଳେ ମୋ ଭାଇର ବିଲ୍ କାଇଁ ଆସୁଛି? ନିଜର ତ ସେଲ୍ଫ ରେସ୍ପେକ୍ଟ କିଛି ଦେ, ନିଜେ ବି ତ ସେଲ୍ଫ ଇନକମ୍ କରୁଛି, ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଝିଅ, ବାପା ଘର ଥାଉ ଥାଉଣୁ ଭୁବନେଶ୍ୱର ଘର ଭଡ଼ା ନେଇକି ରହୁଛି, ବଟ୍ ମୋ ଭାଇର ବିଲ୍ ସବୁବେଳେ କାହିଁକି? ତାକୁ ସେଇଟା, ସିଏ ବା ଫ୍ରେଣ୍ଡ ମୋ ଭାଇର, ତ ସେ କହିବା କଥା ଆରେ ରହ ମୁଁ ନେକ୍ସଟ ଟାଇମ୍ ଦଉଛି, ତାପରେ ତୁ ଖର୍ଚ୍ଚ କର ନା ମୁଁ କରୁଛି। ନା ଏଇଟା ଏତେ ସ୍କ୍ରିପ୍ଟିଂ କିଛି ନୁହଁ, ଆମେ ଆମେ ସେତିକି ସେନ୍ସିବଲ। ମୋ ଭାଉଜ ଯେହେତୁ ମୋ ପିସି ବି ଏଇ ଲାଇନ୍ରେ ଅଛି, ସ୍କ୍ରିପ୍ଟିଂ ଆଉ ପ୍ରମୋସନ ସୁଟିଂ ବେଳଟା ଆମେ ବହୁତ ଭଲସେ ଜାଣିଛୁ। ସ୍କ୍ରିପ୍ଟିଂ ପ୍ରମୋସନ ସୁଟିଂକୁ ଛଡା ଯୋଉ ଆଉ ଏକ୍ସଟ୍ରା ଚାଲିଥିଲା ସେଇଟା ଆମେ କେହି ଗ୍ରହଣ କରିପାରିଲୁନି, ଆଉ ସେତିକି ଆମେ ମାନେ ସିଓର ହେଲୁ ବୋଲି ଆମେ ସେତିକି ବ୍ଲେମ୍ କରୁଛୁ। ମୁଁ ବି ଗୋଟେ ଝିଅ, ମୁଁ କୋଉ ବେଫାଲତୁରେ କୋଉ ଝିଅକୁ ବ୍ଲେମ୍ କରିବିନି, ସେତିକି ଏଭିଡେନ୍ସ ଅଛି, ସେତିକି ପ୍ରୁଫ ଅଛି, ସେତିକି ସିଏ ଆମେ ଦେଖିଛୁ ମୋ ଭାଇକୁ ବ୍ୟାଡ ଇନ୍ଫ୍ଲୁଏନ୍ସ କରିବାର, ମୋ ଭାଇକୁ ବ୍ୟାଡ ନାଇଁ ନାଇଁ ସେ ପ୍ରକୃତି ମିସ୍ ବ୍ଲାକମେଲ ତ ହଉଛି, ମୋ ଭାଇକୁ ବ୍ଲାକମେଲ ହେଇଛି, ମୋ ଭାଇ ବହୁତ ଫସିଛି, ଜାଣି ଜାଣି ଫସିଛି କି ଫସି ଯାଇଛି ବାହାରି ପାରୁନି, ଆଉ ଏଭିଡେନ୍ସ ରଖିଛି ବୋଲି ତା ବ୍ଲାକମେଲ କରୁଛି ନା। ତା ପାଖରେ ଯଦି ପ୍ରକୃତି ମିଶ୍ର କିଛି ଏଭିଡେନ୍ସ ରଖିଛି ବୋଲି କା ବ୍ଲାକମେଲ କରୁଛି? ମନ୍ମଥଙ୍କ ପାଖରେ ଯଦି ଏତେ ଏଭିଡେନ୍ସ ଥିଲା ତ ସିଏ ମତେ ମୋ ପିସିକୁ କଣ ପାଇଁ ରିକ୍ୱେଷ୍ଟ କରିଥିଲେ ମୋ ଝିଅ ନାଁରେ ଯାଇକି ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ ଆୟତ୍ର ନାହାନ୍ତି? ସେଟା କଣ ସେ ସେନ୍ସରେ କହିଥିଲେ ନା ବିନା ସେନ୍ସରେ କହିଥିଲେ ଆମକୁ ଷ୍ଟେଟମେଣ୍ଟ? ଆଉ ଏବେ ବଦଳି କାଇଁ ଯାଉଛି? ଆମକୁ କହିଥିଲେ, ଆମେ ତାଙ୍କ ଘରେ ଯେବେ ଯାଇଥିଲୁ ଆମକୁ ସେ ଷ୍ଟେଟମେଣ୍ଟ ଦେଇଥିଲେ ଆମ ଝିଅ ନାଁରେ ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ କଥା ଶୁଣୁନି, ମତେ ଲଜ୍ଜିତ କରୁଛି, ମୋ ଆୟତ୍ରେ ନାହିଁ। ଏଇଟା ମନ୍ମତ ଅଙ୍କଲ କୋଉ ସେନ୍ସରେ କହିଥିଲେ? ଆଉ ଭୁଲି କାହିଁକି ଗଲୁ? ଏବେ କାଇଁ ବଦଳି ଯାଉଛି ଷ୍ଟେଟମେଣ୍ଟ ତାଙ୍କର? ଆମେ ସମସ୍ତେ ଆଇ ୱିଟନେସ୍ ଥିଲୁ ଯେତେବେଳେ ଇଏ ଷ୍ଟେଟମେଣ୍ଟ ଦେଇଥିଲୁ। ତାଙ୍କ ପାଖରେ ଯଦି ଏଭିଡେନ୍ସ ଅଛି ମୋ ଭାଇ ଏତେ ଭୁଲ, ସେ ଯଦି ମୋ ଭାଇ କେତେ ଭୁଲ କହୁଛନ୍ତି, ତାପରେ ପ୍ରେମମ୍ ପିକ୍ଚର ରିଲିଜ ହେଇକି ସରିବି ଗଲା, ସେ ତାଙ୍କ ଝିଅକୁ କଣ ପାଇଁ ମୋ ଭାଇ ସହିତ ବୁଲିବାକୁ ଦେଲେ? ମୋ ଭାଇର ଯଦି ଭୁଲ, ସେ ତାଙ୍କ ଝିଅକୁ ରଖିଲେନି? ମୋ ଭାଇ ତ ବାହା ହେଇଛି, ତାଙ୍କ ଝିଅ ତ ବାହା ହେଇନି, ସେ ତାଙ୍କ ଝିଅକୁ କହିଥାନ୍ତେ ନା ବହୁତ ହେଇଗଲା, ଏତେ ବଦନାମ ହେଇଗଲା, ଏଭିଡେନ୍ସ ଅଛି ବାବୁସାନଙ୍କର, ତୁ ରହିଯା। ସିଏ ସେଇଟା କଲେ କାଇଁ କରୁନାହାନ୍ତି? ବାପା ହିସାବରେ କଣ ପାଇଁ କରୁନାହାନ୍ତି? ତାଙ୍କ ଝିଅକୁ କଣ ପାଇଁ ଅଟକେଇ ନା? ଆମ ପୁଅକୁ, ଆମ ଭାଇକୁ ଆମେ ଆୟତ୍ରେ ରଖିଥିଲୁ, ଆମ ଆୟତ୍ରେ ସେ ନାହିଁ, ସିଏ ବଦଳିଛି ନା ସିଏ ଜାଣିପାରୁନି, କହିଲି ତାର ହେଲ୍ଥ ବି ସେ ଯିଏ ଖାଉନି, ଯିଏ ଖାଇବାକୁ ଏତେ ଭଲ ପାଏ, ନିଜ ହାତରେ ରାନ୍ଧିକି ଖୁଆଏ ସିଏ, ଆମେ ମାନେ କେତେବେଳେ ଗଲେ ସେ ବିରିୟାନୀ ରାନ୍ଧିକି ଖୁଆଏ, ସିଏ ଏବେ ନା ସେ କିଛି ଜାଣି ହିଁ ପାରୁନି ଫ୍ୟାମିଲି କଣ, ଫ୍ୟାମିଲିକୁ ଟାଇମ ଦବା, ନିଜେ ଖାଇବା ବି ସେ ଛାଡି ସାରିଲାଣି। ଆମେ ଯଦି ଆମ ପୁଅକୁ ଆୟତ ରଖିପାରିଲୁନି, ସିଏ ତାଙ୍କ ଝିଅକୁ ଆୟତରେ କାହିଁକି ରଖିଲେନି? ଆମେ ତ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ମେ ବି ଆମର ଆମେ ଟ୍ରାଏ କରିପାରିଲୁନି ତା ପାଖରେ ପହଞ୍ଚିବା ପାଇଁ, ୟା ଫିର୍ ମେ ବି କିଛି ତ ଗୋଟେ ରହିଗଲା ଆମ ଭିତରେ କମି, ଯୋଉଥିପାଇଁ ଏତେ ବାଟରେ ଗଲା। ଆଉ ଯୋଉ ବାବୁସାନ ସୁଟିଂ ସେଟ୍ ରୁ ଅଧାରୁ ପଳେଇ ଆସେ, ତାର ସ୍ତ୍ରୀ ଯଦି ଟିକେ ଛିଙ୍କି ଦିଏ, ସେ ବାବୁସାନ ଆଜି ଦିନେ ଦିନେ ଘରେ ଫେରୁନି ତା ସ୍ତ୍ରୀ ପାଇଁ, ସେଟା ଆମଠୁ ବଡ କଷ୍ଟ, ଆମେ କଷ୍ଟ ଭୋଗୁଛୁ। ଆମକୁ ଆମ ଭାଇ ଚେଞ୍ଜ ହେଇଗଲା, ଇଣ୍ଡଷ୍ଟ୍ରି ପାଇଁ ଖାଲି ବାବୁସାନ ମହାନ୍ତି ଆଜ୍ ଏ ହିରୋ, ବଟ୍ ଆମ ପାଇଁ ଏଇଟା ଆମ ଫ୍ୟାମିଲି, ଆମ ଭାଇ ଚେଞ୍ଜ ହଉଛି, ଆମ ଭାଇର ଘର ଭାଙ୍ଗୁଛି, ଆମଠୁ ବଡ ଦୁଃଖର ଏଇଟା ଆଉ କିଛି ନଥିବ। ଯୋଉ ପିଲା ଟିକେ ତା ମା ର ଫୋନରେ ଯେତେବେଳେ ଶୁଣିଦିଏ କି ତା ମା ର ଦେହ ଖରାପ, ସେ ସବୁକିଛି ଛାଡ଼ଛୁଡ଼ି ପଳେଇ ଆସେ ତା ମା ପାଖକୁ, ଏବେ ତା ମା ବାପା ପାଖକୁ ଫେରୁନି, ତାଠୁ ବଡ ଦୁଃଖ ଖବର କଣ? ପଜିଟିଭ୍ ଏଠି କେହି ବି ନାହାନ୍ତି, ନା ମୋ ପିସି, ମୋ ପିସି ମୋ ପିସା ବି ସେମ୍ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତି, ଆଉ ତୃପ୍ତି ଭାଉଜ ସେ ଏତେ ଭଲ, ସେ କେବେ ବି ପଜିଟିଭ୍ ନୁହଁ, ତାଙ୍କର ମାଇଣ୍ଡସେଟ୍ ଏତେ ଭଲ, ସେ ନିଜେ ଗୋଟେ ଟିଚର ଅଛନ୍ତି,
ସେ ସବୁବେଳେ ଗୋଟେ ଆଜ୍ ଅ ଫ୍ରେଣ୍ଡ ହେଇକି ସପୋର୍ଟ କରୁଛନ୍ତି, ୱାଇଫ ହିସାବରେ ଆଉ ଆଜ୍ ଅ ଫ୍ରେଣ୍ଡ ହିସାବରେ ଯେତିକି ସପୋର୍ଟ କରୁଛନ୍ତି, ଆମେ ହୁଏତ ଭାଇ ଭଉଣୀ ହେଇକି ସେତିକି ସପୋର୍ଟ ତାଙ୍କୁ କରିନି କେବେ ବାବୁସାନଙ୍କୁ, କେହି ବି ପୋଜିସନ ହେଇନାହାନ୍ତି ବାବୁସାନଙ୍କୁ ନେଇକି। ଆଉ ସେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ କି ସେ ହିରୋ ହିରୋଇନ୍ଙ୍କ ସହିତ ହିରୋଇନ୍ଙ୍କ ସହିତ କାମ କରିଛି, ବହୁତ ଆଗରୁ ହିରୋଇନ୍ଙ୍କ ସହିତ କାମ କରିଛି, ପ୍ରକୃତି ଠାରୁ ବି ବହୁତ ସୁନ୍ଦର ହିରୋଇନ୍ଙ୍କ ସହିତ କାମ କରିଛି। ଆମେ କେବେ ବି ପଜିସିଭ୍ ହେଇନୁ, ନା ଆମେ ନା ଆମ ଘର ଲୋକ ନା ଭାଉଜ, ଏଇଟା ପଜିସିଭ୍ କଥାଟା ତ ବିଲକୁଲ ଭୁଲ। ବାବୁସାନ ଜଣେ ଭଲ ମଣିଷ, ପ୍ରଥମେ ସେ ହାର୍ଡଲି ଏତେ କେୟାର କରେ ଲୋକମାନଙ୍କୁ, ସେଲିବ୍ରିଟି ମାନଙ୍କ ଭିତରେ ତା ଭଳିଆ ଘମଣ୍ଡ ନୁହଁ, ଆଜ୍ ଏ ଭାଇ ସେ ସମସ୍ତଙ୍କୁ ଟେକ୍ କେୟାର କରେ, ଭଲ ପୁଅ, ଭଲ ସ୍ୱାମୀ ଆଉ ଭଲ ବାପା ବି, ତା ଛୁଆକୁ ସେ ବହୁତ ଭଲ ପାଏ, ତୃପ୍ତିକୁ ସେ ବହୁତ ଭଲ ପାଏ। ଏଇ ଏଇ ଯୋଉ ଏଇ ଯୋଉ ଝିଅଟା ଆସିଲା ଯେତେବେଳେ ତାଙ୍କ ଲାଇଫରେ, ତାପରେ ଏଇସବୁ ଚେଞ୍ଜେସ ହେଲା। ଏମିତି ୟା ପୂର୍ବରୁ ମୁଁ ଆପଣ ଆଉ ଥରେ ବି କହିଥିଲି, ବାବୁସାନ ବହୁତ ଫିଲ୍ମ କରିଛି, ବହୁତ ହିରୋଇନ୍ ମାନଙ୍କ ସହିତ କାମ କରିଛି, ବହୁତ ସୁନ୍ଦର ହିରୋଇନ୍ ମାନଙ୍କ ସହିତ କାମ କରିଛି, କେବେ ବି ଏମିତି ସିଚୁଏସନ୍ ହେଇନଥିଲା। ସେ ତା ଫ୍ୟାମିଲିକୁ ବହୁତ ଭଲ ପାଏ, ଫ୍ୟାମିଲି କ'ଣ ଗୋଟେ ଅଚିହ୍ନା ମଣିଷ ବି ତାକୁ ହେଲ୍ପ ମାଗିବ ସେ ହେଲ୍ପ କରିଦବ, ବାବୁସାନ ଏତେ ହେଲ୍ପଫୁଲ ଆଉ ଏତେ ତା ନେଚର ଭଲ। କିନ୍ତୁ ଆମେ ଯୋଉ ବାବୁସାନଙ୍କୁ ଜାଣିଥିଲୁ ଆଉ ଏଇ ଯୋଉ ବାବୁସାନ ଭିତରେ ବହୁତ ଡିଫରେନ୍ସ ଅଛି, ସେ ଚେଞ୍ଜେସ ଆସିଯାଇଛି, ସେ ବଦଳି ଯାଇଛି, କିଛି ଗୋଟେ ହେଇଛି ଯୋଉଟା ଆମେ ବି ଜାଣିପାରୁନୁ। ଆମ ପରିବାର ଆମେ ସମସ୍ତ ଆମକୁ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ କି ବାବୁସାନଙ୍କୁ ଫେରେଇ ଦିଅନ୍ତୁ, ସେ ଝିଅକୁ ବି କୋଟି ନମସ୍କାର।